ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ରମଣର ଶିକାର ହୋଇଛନ୍ତି ସେ। ଏହି ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ସେ ଆକ୍ରମଣର ଶିକାର ହୋଇଥିଲେ। ପିସିସି ସଭାପତି ହୋଇ ନିଜକୁ ସୁରକ୍ଷା ଦେବାରେ ଅସମର୍ଥତା ଜାହିର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭଦ୍ରକ, ପୁରୀ, ଭୁବନେଶ୍ୱରରେ ମଧ୍ୟ ସେ ନେତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏପରିକି କିଛି ଦିନ ମଧ୍ୟ ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ବାଉନ୍ସରଙ୍କ ସହାୟତା ନେଉଥିଲେ। ଏହି ସ୍ଥିତି ଟଳିବା ପରେ ସେ ପୁଣି ଆକ୍ରମଣର ଶିକାର ହୋଇଛନ୍ତି। କେବଳ କଂଗ୍ରେସରେ ପୁଞ୍ଜିଭୂତ ହେଉଥିବା ଗୋଷ୍ଠୀ କନ୍ଦଳ ପାଇଁ ନିରଞ୍ଜନ ମାଡ଼ ଖାଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଟାଣୁଆ ନେତାଙ୍କୁ ସ୍ଥାଣୁ କରି ରଖିବାରେ କୁଆଡ଼େ ତାଙ୍କର ବଡ଼ ଭୂମିକା ରହିଛି। ଦଳକୁ ଆଗକୁ ନେବାକୁ ପରିବର୍ତ୍ତେ ଅନ୍ୟ ରାଜନୈତିକ ଦଳ ସହ ମିଶି ସେ ଦଳକୁ ପଛକୁ ନେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ କର୍ମୀମାନେ କଂଗ୍ରେସ ଉପରେ ଭରସା ନ କରି ଅନ୍ୟ ଦଳକୁ ଯାଉଛନ୍ତି। ତେବେ ନିରଞ୍ଜନଙ୍କ ଟିମ୍ ଦିନକୁ ଦିନ ତଳକୁ ଯାଉଥିବା ବେଳେ ଆକ୍ରମଣର ଶିକାର ହେବା ଲଜ୍ଜାଜନକ ବିଷୟ ପାଲଟିଛି। କାଶୀପୁର ପାଖରେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ କାହିଁକି ଅଟକଉଛ, କ'ଣ କ'ଣ ହେଲା, ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ, ପହଞ୍ଚିଗଲା ପରେ ତାକୁ ଛଡ଼ାଛୁଡ଼ି କରିଦେଲେ। କେନ୍ଦୁଝର ଜିଲ୍ଲା କାଶୀପୁର ନିକଟରେ ସନ୍ଧ୍ୟାବେଳେ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। କିଛି ଲୋକ ତାଙ୍କ ଗାଡ଼ି ଉପରେ ଚଢ଼ି ଉତ୍ପାତ କରିଥିଲେ, ନିରଞ୍ଜନଙ୍କୁ ଗାଳି କରିବା ସହ ତାଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଥିଲେ। ଆଉ ନିରଞ୍ଜନଙ୍କ ସହ ଥିବା ପିଏସ୍ଓ ରାଜେଶ ସିଂଙ୍କୁ ମଧ୍ୟ ମାଡ଼ ହୋଇଥିଲା। ମୁଁ ନିରଞ୍ଜନ ପଟ୍ଟନାୟକ ଜୀ କେ ସାଥ ଆ ରହା ଥା, ତ ହମାରି ଗାଡ଼ି ବୋଲେରୋ ନେ ଓଭରଟେକ୍ କିଆ। ଓଭରଟେକ୍ କରନେ କେ ବାଦ ବିଚ୍ ରୋଡ୍ ପେ ଓ ଗାଡ଼ି ଖଡ଼ି କରି ଦିଏ। ଜୈସେ ହି ଓ ଗାଡ଼ି ଖଡ଼ି କିଏ ହମ ତୁରନ୍ତ ନିଚେ ଉତରେ ହେଁ। ଜୈସେ ହି ଉତରେ ହେଁ ତ ଓ ସାହବ କି ଖିଡ଼କି କେ ପାସ ଆ ଗଏ। ଔର ଜୈସେ ହି ମେରେ ପାସ ଆଏ, ଏକ ଆଦମୀ ନେ ମେରା ଗଲା ଦବା ଲିଆ ଔର ଦୋ ତିନ ଲୋଗୋଁ ନେ ମୁଝେ ମାରନା ଶୁରୁ କରି ଦିଆ। ଇସକେ ବାଦ ଓ ଡ୍ରାଇଭର କି ତରଫ ଗଏ, ତବ ତକ ମତଲବ ହମାରେ ୟାର ଲୋକ ଲଡ଼କେ ପହଞ୍ଚ ଗଏ ୱହାଁ ପେ। ଇସକେ ବାଦ ଓ ଫିର ଏକ ଆମ୍ବୁଲାନ୍ସ ଆ ଗଈ, ଓ ସମଝେ ପୋଲିସ କି ଗାଡ଼ି ଔର ଭାଗ ଗଏ ଓ ଲୋକ। ରାଜେଶ ଥାନାରେ ଏତଲା ଦେବା ପରେ ପୋଲିସ ଆଜି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିବିଏମ୍ ଟିଭି।